ବିରଞ୍ଚି ନାରାୟଣ ସାହୁ ହେଉଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ ଟୁ ମେମ୍ବର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍। ତାଙ୍କ ନିଜ ଘରର ରେଡ୍ ହୋଇଥିଲା ଆଉ ପାଞ୍ଚଟା ଜାଗାରେ ଅନ୍ୟ ତାଙ୍କର ରିଲେଟିଭ୍ ଘର ଆଉ ନେଟିଭ୍ ଭିଲେଜ୍ ଗୁଡ଼ା ବନ୍ଧ ସେଇଠି ବି ରେଡ୍ ହୋଇଥିଲା। ସେ ଟୋଟାଲ୍ ଏବେ 3.79 କ୍ରୋର୍ ଯେଉଁଟା ଆସେଟ୍ସ ବାହାରୁଛି। ଇନ୍ସୁରାନ୍ସ ଡେପୋଜିଟ୍ ଯେଉଁଟା 56 ଲକ୍ଷର ଯେଉଁଟା ପ୍ରିମିୟମ୍ ସେଇଟା ସବୁ ସିଜ୍ ହେଇଛି। ଆଉ ଗୋଲ୍ଡ ଅର୍ଣ୍ଣମେଣ୍ଟସ 1.5 କିଲୋଗ୍ରାମ ସିଜ୍ ହେଇଛି ଆଉ ତା'ର ବର୍ତ୍ତ ଅଛି 60 ଲକ୍ଷ। ଆଉ ଗୋଟେ 4-ହ୍ୱିଲର ଆଉ 2 ହ୍ୱିଲର ଆଉ ତା ନିଜ ଘରରୁ 12,46,000 ସମଥିଙ୍ଗ ସିଜ୍ ହେଇଛି। ଆଉ ତା'ର ବ୍ରଦର ଇନ୍ ଲା ଘରରୁ 13 ଲକ୍ଷ କ୍ୟାସ୍ ସିଜ୍ ହେଇଛି। ବାକି ତା'ର ଲ୍ୟାଣ୍ଡ ସବୁ କେତେଟା ଜାଗାରେ ଅଛି ସେଇଟା ଭାଲ୍ୟୁଏସନ୍ ଚାଲିଛି। ଆଉ ଗୋଟେ ନୀଳାଦ୍ରି ବିହାର ଗୋଟେ ତା'ର ରେସିଡ଼େନ୍ସିଆଲ ବିଲ୍ଡିଂ ଅଛି ଡବଲ ଷ୍ଟୋରି ସେଇଟା 1.42 କ୍ରୋର୍ ଗୋଟେ ଭାଲ୍ୟୁଏସନ୍ ହେଇଛି। ଆଉ ଅନ୍ୟ ଜାଗାରେ ବି ଆମେ ଟେକ୍ନିକାଲ ୱିଙ୍ଗ ଅଛି ସେଇଟା ସେମାନେ ଇନ୍ସପେକ୍ସନ୍ କରିବେ ତାପରେ ଡିଟେଲ୍ ଜଣା ପଡ଼ିବ। ବ୍ୟାଙ୍କ ଡେପୋଜିଟ୍ରେ ଆମେ ଭେରିଫାଇ କରୁଛୁ। ବ୍ୟାଙ୍କ ଡେପୋଜିଟ୍ ବିଷୟରେ ସବୁ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ଅଛି ସେଠି ଗୋଟେ ରିକ୍ୱେଷ୍ଟ ଦିଆଯାଇଛି ବ୍ୟାଙ୍କ ମ୍ୟାନେଜରକୁ ସେଇଟା ରିପ୍ଲାଇ ଆସିନି ଆସିଲା ପରେ ଜଣା ପଡ଼ିବ। ତାଙ୍କର ମୋବାଇଲ ଫୋନ୍ ସିଜ୍ କରୁଛି ମୋବାଇଲ ଫୋନ୍ର ବି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ ଅଛି କି ପିଲାମାନଙ୍କର ଯେଉଁ ଆଡମିଟ୍ କାର୍ଡ଼ ବିଷୟରେ ଡିଟେଲ୍ ଅଛି ସେଇଟା ବି ଆମେ ସିଜ୍ କରୁଛୁ। ସାଇବର ଫରେନ୍ସିକ୍ ୟୁନିଟ୍କୁ ପଠାଇଦେବେ ଆଉ ବାକି ଯେଉଁଟା କଲ୍ ଡିଟେଲ୍ସ ବି ଭେରିଫାଇ କରିବେ ଆଉ ପୁରା ଡିଟେଲ୍ ଜଣାପଡ଼ିବ। ଏବେ ଡିଏ ଉପରେ ଆମର ଡିଟେଲ୍ ଏବେ ପ୍ରିମିୟର ଇନଭେଷ୍ଟିଗେସନ୍ରେ ଡିସ୍ପ୍ରପୋର୍ସନେଟ୍ ଆସେଟ୍ସରେ ସବୁ ଏଭିଡେନ୍ସ ଅଛି ସେ ବିଷୟରେ କେସ୍ ହେବ। ବାକି ଆଉ ଏ କେସ୍ରେ ଆଉ କିଏ ଇନଭଲ୍ଭମେଣ୍ଟ ଅଛନ୍ତି ଆଉ ଇନଭେଷ୍ଟିଗେସନ୍ରେ ଜଣାପଡ଼ିବ। ତାଙ୍କର ଅଫିସ୍ର ବି ସର୍ଚ୍ଚ ହେଇଥିଲା ସେଠି ତାଙ୍କର ଗୋଟେ ଡେସ୍କଟପ୍ CPU ଓର ଲ୍ୟାପଟପ୍ ହେଉଛି ତା'ର ପର୍ସନାଲ ଫାଇଲ୍ ସର୍ଭିସ୍ ବୁକ୍ ପି ଏସ୍ ଲିପି ଏଇଟା ସିଜ୍ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଆଉ ଡିଟେଲ୍ ଆମର ରେଟ୍ ତ ସରିଗଲା ଆଉ ଫର୍ଦର ଲ୍ୟାଣ୍ଡ ଯେଉଁଟା ପ୍ଲଟ୍ ଅଛି ତା'ର ଭାଲ୍ୟୁଏସନ୍ ବିଷୟରେ ସେଇଟା ସବ୍ ରେଜିଷ୍ଟର ଅଫିସ୍ରୁ ଆମେ ଭେରିଫାଇ କରିବେ। ବାକି ଆମର ବିଲ୍ଡିଂ ରିଲେଟେଡ଼୍ ସେଇଟା ଭେରିଫିକେସନ୍ ସେଇଟା ବି ଚାଲୁଛି ଆଉ ଅନ୍ୟାନ୍ୟ ଯେଉଁଟା ବ୍ୟାଙ୍କ ମ୍ୟାନେଜରକୁ ବି ରିକ୍ୱେଷ୍ଟ ଦିଆଯାଇଛି ସେ ରିଲେଟେଡ଼୍ ଇନଭେଷ୍ଟିଗେସନ୍ ବି ଚାଲିବ। ଗୋଲ୍ଡ ଅର୍ଣ୍ଣମେଣ୍ଟ ସବୁ ସିଜ୍ ହେବ ସେଇଟା ମଲକନର ରହିବ ସେଇଟା କୋର୍ଟକୁ ଇନଫର୍ମ ଦେବ ଇନଫର୍ମେସନ୍ ଦେବ। ପ୍ଲଟ୍ ବହୁତ ଜାଗାରେ ଅଛି ସେଇଟା ବି ଆମେ ଭେରିଫାଇ କରୁଛୁ ଡିଟେଲ୍ ଆମେ ଇନଫର୍ମ କରିବୁ।